ସକାଳୁ ଆରମ୍ଭ ହେଇଗଲା ଖେଳ। ତୋ ମାଣ୍ଡୁ ବାହାରିଲାଣି? ମୋ ମନକୁ ଛାଡ, ଏମିତି ପାତେ କଣ ମୁଣ୍ଡ କୁଣ୍ଡୁଛି ବେ? ନା ବେ, ଅନୁଭବର ଷ୍ଟାଇଲ କରୁଥିଲି ହେଲାନି ବେ। ତୁ ତ ଅନୁଭବକୁ ଫଲୋ କରି କରି ତୋ ଦେହ ହଉନି। ଶୁଣ ସାଙ୍ଗ, ମୁଁ ଯାଉଛି ମୋ ମାଣ୍ଡୁକୁ ଆଜି ଦେଖିବାକୁ। ଆବେ ଟିକେ ବେଷ୍ଟ ଅଫ୍ ଲକ୍ କହ। ଅଲ୍ ଦି ବେଷ୍ଟ ସାଙ୍ଗ, ଅଲ୍ ଦି ବେଷ୍ଟ। ଆରେ ଅଲ୍ ଦ ବେଷ୍ଟ କହୁଛ, ଧକ୍କା ମାରୁଥିବେ। ଅଲ୍ ଦ ବେଷ୍ଟ। ଦୁର୍ବଳରୁ ପେଲି ହଉଛି କହିଲା କଣ? ମାଣ୍ଡୁକୁ ଦେଖା କରି। ମୁଁ ଦୁର୍ବଳ? ନା ନା, ତୁ ସବଳରେ। କିଏ ଦୁର୍ବଳ? ଦେଖ, ବାହୁ ଦେଖ, ଛାତି ଦେଖ। ଶୁଣୁ ସାଙ୍ଗ, ମୁଁ ଯାଉଛି, ମାନେ ବିରିୟାନୀ କରୁଛି, ଖାଇ ଦେଇଛି। ବିରିୟାନୀ? ହଁ କଣ କଲୁ ସାଙ୍ଗ? ତୁ ଥ୍ୟାଙ୍କ ୟୁ ବିରିୟାନୀ କରୁଛୁ? ରବେ, ବିରିୟାନୀ ଖାଇ, ପଖାଳ ଆଳୁ ଭଜା କରୁଛି, ଖାଇ ଦେଇଯିବୁ। ବୁଝିଲୁ? ଆସୁଛି। ତୋ ମାଣ୍ଡୁକୁ ଦେଖେ।